ଗୋପାଳପୁର ବେଳାଭୂମି ନିଜର ସ୍ୱଚ୍ଛତା ପାଇଁ ପାଇଛି ପରିଚିତି। ଏହାଛଡ଼ା ଏକ ଶାନ୍ତ ବେଳାଭୂମି ଭାବେ ମଧ୍ୟ ନିଜର ପରିଚୟ ଜାରି ରଖିଛି। ରାଷ୍ଟ୍ରୀୟ ତଟୀୟ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ହୋଇଥିବା ସର୍ଭେରେ ସ୍ୱଚ୍ଛତା କ୍ଷେତ୍ରରେ ଭାରତର ପାଞ୍ଚଟି ବେଳାଭୂମି ମଧ୍ୟରେ ରହିଛି ଗୋପାଳପୁର ବେଳାଭୂମି। ଏହି ରିପୋର୍ଟ ପରେ ବେଳାଭୂମିକୁ ଆହୁରି ସ୍ୱଚ୍ଛ ସୁନ୍ଦର କରିବା ନିମନ୍ତେ ଲାଗି ପଡ଼ିଛି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଜିଲ୍ଲା ପ୍ରଶାସନ। ସୁନ୍ଦର, ସ୍ୱଚ୍ଛ ଓ ସୁଦୀର୍ଘ ବେଳାଭୂମି, ଏ ହେଉଛି ଗୋପାଳପୁରର ବେଳାଭୂମି। ଏଠାରେ ଗତ କିଛି ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଗୁଡ଼ିଏ ପରିବର୍ତ୍ତନ। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ପ୍ରତିଦିନ ବେଳାଭୂମିକୁ ସଫେଇ କରାଯାଉଛି। ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ସହ ଗୋପାଳପୁର ବାସିନ୍ଦା ଏଭଳି ପ୍ରତିଦିନ 50 ଜଣ ବେଳାଭୂମିକୁ ସଫେଇ କରିଥାନ୍ତି। ପ୍ରତି ରବିବାର ସନ୍ଧ୍ୟାରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛତା ନେଇ ସଚେତନତା କରାଯାଉଛି। ଫଳସ୍ୱରୂପ ରାଷ୍ଟ୍ରୀୟ ତଟୀୟ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା କ୍ଷେତ୍ରରେ କରାଯାଇଥିବା ସର୍ଭେ ରିପୋର୍ଟରେ ଭାରତର 5ଟି ବେଳାଭୂମି ମଧ୍ୟରେ ରହିଛି ଓଡ଼ିଶାର ପୁରୀ ଏବଂ ଗୋପାଳପୁର ବେଳାଭୂମି। ଆମର ଜିଲ୍ଲାପାଳ ସାର୍ଙ୍କର ତ ସ୍ଲୋଗାନ ଅଛି, ଯେପରି ଆମେ ପ୍ରଥମ ହେବା, ତାର ଆନୁଷଙ୍ଗିକ ଯେତିକି ଲୋକମାନଙ୍କର ସଚେତନ ଦରକାର, ସହିତ ଆମର ଆନୁଷଙ୍ଗିକ ନିଯୁକ୍ତ ଏଫର୍ଟ ଦରକାର, ତା ସହିତ ଆମେ ନିଶ୍ଚୟ 1 ହେବା ବୋଲି ଜିଲ୍ଲାପାଳଙ୍କର ଆଶା ଅଛି। ଆଉ ସେ ଆଶାକୁ ଆମେ ସୁଚାରୁ ରୂପେ କାର୍ଯ୍ୟ କରି ଦେଖିବୁ ବୋଲି ଆମେ ପ୍ରତିଜ୍ଞା ବୋଧ। ଗୋପାଳପୁର ବେଳାଭୂମିକୁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ପର୍ଯ୍ୟଟକ ଆସିଥାନ୍ତି। ବେଳାଭୂମିରେ ଗାଧୋଇବା ସହ ଭିନ୍ନ ଭିନ୍ନ ଖାଦ୍ୟର ମଜା ଉଠାଇଥାନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକ ବେଳାଭୂମିର ସ୍ୱଚ୍ଛତା ପାଇଁ ପ୍ରଶଂସା କରିଛନ୍ତି। हम दिल्ली से आए, वैसे हम बेसिकली बिहार के रहने वाले हैं, और जब भी हम यहाँ आते हैं हम गोपालपुर भी जरूर आते हैं। बहुत ही अच्छा लगता है, यहाँ साफ सफाई बहुत अच्छा है, सब व्यवस्था ठीक है, और बहुत मज़ा आता है हमें। हम सब परिवार यहाँ आए हुए हैं। हम तो जब भी आता है गोपालपुर में ही आता है, हमको बहुत अच्छा लगता है, और ये नीट एंड क्लीन है, और इसमें सस्ता भी है, और रहने का जगह भी अच्छा है। गोपालपुर का बहुत अच्छा बीच है कंपेरेटिवली टू गोवा एंड बॉम्बे एंड चेन्नई। ସ୍ୱଚ୍ଛତା କ୍ଷେତ୍ରରେ ଗୋପାଳପୁର ବେଳାଭୂମି ପ୍ରଶଂସା ପାଇବା ପରେ ଆହୁରି ଅଧିକ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ ଓ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା, ୱାଇଫାଇ, ସୁରକ୍ଷା ପାଇଁ ବେଳାଭୂମିରେ CCTV ଲଗାଯିବ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗ ରହିଲେ ଏସବୁ ନିଶ୍ଚିତ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।